ପିଲା ବେଳେ ଯୋଉ ଆମର ଗୁଜବ ଚାରିଆଡେ ବ୍ୟାପିଥିଲା ଯେ ପିଆଜ ଚୋର ଗାଁ ଗାଁ ବୁଲିକି ରୁଟିକୁ ପିଆଜ ମାଗୁଛି, ତ ସେଇ ପିଆଜ ଚୋର ହଉଛନ୍ତି ଏଇ ଅନେଇ ଦେଲ ଆଖିର ନିଶା ଓଠରୁ ଝରା ଓଠ ତମ ତରବର ହୋଇ କାହିଁକି ଯାଉଛୁ ମାର ଟିକେ ବ୍ରେକ ନାନି ଦେ ସେ ନା କେକ ତାୱା ଗରମ ରୁଟି ସେ ତାୱା ଗରମ ରୁଟି ସେ ଆରେ କଣ ଏଇଟା ଆରେ ଉଦାକି ମୁଁ ଆରେ ଉଦା ଦେଖନ୍ତୁ ମତେ କେମିତି ପାରିକି ତା ଦେହରେ ବସୁଛନ୍ତି କାମରେ ଆଇଲୁ କହ କାମରେ ଆଇଲୁ କଣ କାମରେ ଆସିଲି ଆରେ କଣ ଯେ କାମରେ ଆସିଲୁନୁ ପାରିକି ବସିପାରୁଛୁ ପାଞ୍ଚ ଜଣ ମାନେ ଭାବେ କେତେ ବଢିଆ କାମ ସେ କଣ ସେଠି କରୁଛୁ ଆରେ ତୁ ମୋର କରୁଛୁ ନା ଏଟା ଓଦା ଆଖିରେ ଗୋଟେ ସିନ୍ ନଥିଲା କି କହୁଛି ଆମ ସାଙ୍ଗରେ ଆଜି ସିଏ ବି ଫୁଡ୍ ବ୍ଲଗ୍ରେ ସାମିଲ ହବ ହେଲା ପରେ ଖାଇବୁ କଣ ଚାଲିଛି କଣ ବଡ ଲାଗିବ ଖୋଳା ଖୋଳି ଚୁଲି ଚୁଲି ବର୍ତ୍ତମାନ କରାହବ ଏଠି ସଫା କରିକି ପଥର ଥୋଇକି ଚୁଲି କରିବା ମୁଁ ବାରମ୍ବାର କହୁଛି ଖୋଲିବି ମନା କରୁଛନ୍ତି ଦେଇ ତୁ ଖୋଲୁ ହାତରେ ତୁ ହାତରେ ଖୋଲୁ ନଖ ନାହିଁ ବାପି କରିଦେବ ଘର ଯାଇ ହବୁ ଲେଖିଥିଲେ କି ନା ହାଣ୍ଡି ଆସି ବସିଗଲା ପାଇଁ ପାଣି ବସିଗଲା ପାଣି ଫୁଟିଲା ଯାଏ ଆମେ ଅପେକ୍ଷା କରିବା ଅରୁଆ ପକେଇଦେଲୁ ଶୁଣିଲେ କଣ କରୁଛୁ ଏଠି ପକେଇଦେ ଘରେ ଜାଳ ଦଉଛି ଆଉ ଖେଳୁଛ ଛୋଟ ପିଲା ଭଳିଆ ଖେଳୁଛ କାହିଁ ଇଡ଼ିବା ଜଳୁଛି ଏପଟୁ ଛୋଟ ପିଲା ଖେଳୁଛନ୍ତି ସୁନୀଲ ଭାଇ ବର୍ତ୍ତମାନ ଜାଳ ଯୋଗାଡ଼ ଚାଲିଛି ଯୋଗାଡ଼କୁ ନେଇକି ଯାଉଛ ନେଇକି ଯାଉଛି ହଉ ଅନ୍ କର ବାସମତୀ ଚାଉଳ ଖାଆନ୍ତୁ ରୋମି ଭଳିଆ ଗୋରା ହୁଅନ୍ତୁ ବର୍ତ୍ତମାନ ବାସମତୀ ଚାଉଳ ଚିରି ଦବା ଦେଖନ୍ତୁ ମୁଁ ଚିରି ଦେଲି କେତେ ବଢିଆ ସେ ଦେଖନ୍ତୁ ଚିରି ଦେଇଛି ବର୍ତ୍ତମାନ ଆକୁ ନିଆଁରେ ଦାହ କରିଦବା ଆମେ ଆସି ଆଜି ପହଞ୍ଚି ଯାଇଛୁ ସାନ୍ତା ଗ୍ରାମରେ ଆଉ ଆମ ସାଙ୍ଗରେ ଆଜି ଅଛନ୍ତି ନଣ୍ଡା ଆଉ ନଣ୍ଡା ବାବୁଙ୍କର ଦିଦିଟା ଭିଡ଼ିଓ ଆପଣମାନେ ଦେଖିସାରିଥିବେ ବହୁତ ବ୍ଲକବଷ୍ଟର ବର୍ତ୍ତମାନ ଭିଡ଼ିଓ ପୁରା ମାନେ ବୀର ଦର୍ପରେ ମାଡ଼ି ଚାଲିଛି ମାର୍କେଟରେ ତ ଆଜି ତାଙ୍କଠୁ ଜାଣିବା ସେ କେମିତି କ'ଣ ଏଇ ଜର୍ଣ୍ଣି ଷ୍ଟାର୍ଟ କଲେ ରୋଷେଇ କେମିତି କ'ଣ ଷ୍ଟାର୍ଟ କଲେ ଆସନ୍ତୁ ତାଙ୍କଠୁ ଜାଣିବା ସାର୍ କିଛି କହିବେ ଦୀପଦ ତାରା ଜଳିଯିବ ହଁ ଜର୍ଣ୍ଣି ଇଂଲିଶରେ କହିବି ନା ଓଡ଼ିଆରେ ଆପଣ ଯେଉଁଥିରେ କମ୍ଫର୍ଟେବୁଲ
ଇଂଲିଶରେ ତ ଆକ୍ଚୁଲି ମୁଁ କମ୍ଫର୍ଟେବୁଲ୍ କୁହନ୍ତୁ, କିଛି ଅସୁବିଧା ନାହିଁ। ଆକ୍ଚୁଲି ଜଷ୍ଟ ଜର୍ଣ୍ଣିଟା କହିଲେ, ସେ ଜର୍ଣ୍ଣିଟା ଆକ୍ଚୁଲି ଆଇ ଜଷ୍ଟ ଷ୍ଟାର୍ଟେଡ୍ ମାଇ ଜର୍ଣ୍ଣି ଫ୍ରମ୍ ଦ ସେଣ୍ଟର୍ ଅଫ୍ ଦ ଆର୍ଥ ଆଣ୍ଡ ଦେନ୍ ଟୁ ଦ ଉଗାଳପଡ଼ା ଫର୍ ସ୍ୱର୍ଣ୍ଣକ୍ଷେତ୍ର ରୋଷେଇ। ଆଚ୍ଛା ଆଚ୍ଛା। ଆଇ ଟ୍ରାଏ ମାଇ ଫାର୍ଷ୍ଟ ରୋଷେଇ ଆଟ୍ ଉଗାଳପଡ଼ା ସ୍ୱର୍ଣ୍ଣକ୍ଷେତ୍ର ଅଫ୍ ବାପିସ୍ ପୁଅ। ତ ମୁଁ ହଁ ତ ମୁଁ କହିପାରିବିନି ଇଂଲିଶରେ ଓଡ଼ିଆରେ କହିପାରିବିନି ଇଂଲିଶରେ ଓଡ଼ିଆରେ କହିପାରିବିନି ଇଂଲିଶରେ ତାପରେ ତାପରେ ମୁଁ ସ୍ୱର୍ଣ୍ଣକ୍ଷେତ୍ରରେ ଆଜ୍ଞା ଆମ ରୋଷେଇ ଆଗେ ନଥିଲେ, ତାଙ୍କ ତା ପଇସା ଫଇସା ସେ ଦେଇପାରିଲାନି। ତ ମୁଁ ବାଧ୍ୟ ହୋଇ କ'ଣ କଲି, ମୋତେ ରୋଷେଇ କରିବାକୁ କହିଲି। ମୁଁ ଘରେ ଅଣ୍ଡା ଫଣ୍ଡା ଭଲ ବାଜେ, ତ ମୁଁ ସେଦିନ ରୋଷେଇ କରୁ କରୁ ଛିଞ୍ଚଡ଼ାଟା ଭାଇ ଅଲଗା ପ୍ରକାର କରିଥିଲି। ତ ସେ ପାଞ୍ଚ ଘଣ୍ଟା ଗାଁ ପାଖାପାଖି ଲୋକ କଥାବାର୍ତ୍ତା ହେଲେ, ଓ କି ରୋଷେଇଆ ସିଏ ଛିଞ୍ଚଡ଼ା ପୁରା କରିଛି ପୁରା ଅଲଗା ପ୍ରକାର ହେଲା। ସିଏ କିନ୍ତୁ ଜାଣିନାହାନ୍ତି ମୁଁ ଝାଳ ପକେଇ ଦେଇଥିଲି, ସିଏ ତାଙ୍କୁ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିଛି। ନାଇଁ ମୁଁ ଶୁଣିଥିଲି ଝାଳ ପକେଇଲେ ଝାଡ଼ା ହୁଏ, କିନ୍ତୁ ଆପଣଙ୍କର କିଛି ହେଲାନି ସେ ଲୋକଙ୍କର? ଝାଡ଼ା ପକେଇଲେ କାଇଁ ଝାଡ଼ା ହେବ, ଝାଡ଼ା ପକେଇଲେ ଝାଡ଼ା ହେବ ନା। ତାପରେ ମୁଁ ସେଠି କ'ଣ କଲି, ପ୍ରଖ୍ୟାତ ରୋଷେଇଆ ସେଠି ପାଲଟି ଗଲି। ତାପରେ ଧୀରେ ଧୀରେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା, ସେଇଠୁ ସେ ଲୋକ ଚିହ୍ନିଲେ, ଏକ୍ସପେରିଏନ୍ସ ହେଲା। ଆଚ୍ଛା। ଦେନ୍ ଆଇ ଷ୍ଟାର୍ଟେଡ୍ ମାଇ ଜର୍ଣ୍ଣି ଫ୍ରମ୍ ଦ ସେଣ୍ଟର୍ ଅଫ୍ ଦ ଆର୍ଥ। କେତେଟା କ'ଣ କଲ୍ କଲେଣି ଆପଣ? ଏମିତି କଲ୍ ବହୁତ କଲ୍, ମାନେ ସକାଳୁ ଉଠିଲି ଆମ ମାଉସୀ ମା'କୁ କଲ୍ କରୁଛି ଦ୍ୱିପରେ। ସେ କଲ୍ କହୁନି, ମୁଁ କହୁଛି କେତେଟା ରୋଷେଇ କଲ୍ କଲେଣି, ରୋଷେଇ କଲ୍? ରୋଷେଇ କଲ୍ କଲେ ଗୁଡ଼ାଏ, ମନ ପଡ଼ୁନି ନାହାନ୍ତି ନା। ଆଚ୍ଛା। ପ୍ରତିଦିନ ପ୍ରତିଦିନ ଆଜି କ'ଣ ଟ୍ରାଏ କରୁଛନ୍ତି ଆମକୁ, ଆଜି କ'ଣ ଖୁଆଇବେ ଆପଣ? ତାର ଜଳିଗଲେ ତାର ମଣିଷ ହେବେନି ଆପଣ। କୁହନ୍ତୁ ଆଜି ଆପଣ କ'ଣ ଖୁଆଇବେ ଆମକୁ? ଆପଣଙ୍କୁ ଆଜି ଆମେ ଖୁଆଇବୁ, ଆପଣମାନେ ସମସ୍ତେ ଖାଇଥିବେ ଚିକେନ୍ ଝୋଳ। ଝୋଳ ଖାଇଛୁ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ସ୍ପେଶିଆଲ ଆଇଟମ୍ଟା ଖୁଆଇବି ଆପଣ ଭାବିନଥିବେ। ଆଜି ମୁଁ ଆପଣଙ୍କୁ ଖୁଆଇବି ଚିକେନ୍ ଝୋଳ। ଆପଣ ଖାଇଥିବେ ଝୋଳ, କିନ୍ତୁ ମୁଁ ଆପଣ ଆଜି ଖୁଆଇବି ଚିକେନ୍ ଝୋଳ। ତ ଦେଖନ୍ତୁ ଝୋଳ ଆଉ ଝୋଳ ଭିତରେ କିଛି ପାର୍ଥକ୍ୟ ବହୁତ ଅଛି। ଦେଖନ୍ତୁ ଝୋଳରେ ଓକାର ଅଛି, ଝୋଳରେ ଉକାର ଅଛି, ସେଇଟା ମେନ୍ ପାର୍ଥକ୍ୟ ଆଉ। ମୁଁ ଝୋଳ କଲେ ଆପଣ ଦେଖିବେ, ଖାଇଲେ ଯେପରି ମୋତେ କହିବେ ଆଉ। ଚାଲନ୍ତୁ ଆଗେଇବା, ଦେଖିବା କେମିତି କରୁଛନ୍ତି ଦିବ୍ୟ ବାବୁ ନଣ୍ଡା ବାବୁ ଆମର ଚିକେନ୍ ଝୋଳ। ନଣ୍ଡା ଚିକେନ୍ ଝୋଳ ଏ ଭାତ କହୁଛି ମୋତେ ଖାଇଦିଅ। ମାନେ ଆମର ଚିକେନ୍ ପାଇଁ ହାଣ୍ଡି ବସିସାରିଛି, ଏଥିରେ ତେଲ ଆଉ ପିଆଜ ଆଡ଼୍ ହେଇଯାଇଛି। ଚିକେନ୍ ବର୍ତ୍ତମାନ ଆମର ହଳଦୀ ଲୁଣ ଗୋଳିଆକି ଥୁଆ ହେଇଛି, ମସଲା କଷିଲେ ଚିକେନ୍ ପଡ଼ିବ। ହଳଦୀ ପାଣି ଦେବା, କାହିଁକିନା ପାଣିଟା ଦେଲେ ପଛଟା ଫିଟିବାରେ ସାହାଯ୍ୟ କରେ। କାଶ୍ମୀରୀ ଲାଲ ମିର୍ଚ, କାଶ୍ମୀରୀ ଲାଲ ମିର୍ଚ ଏଇଟା ହେଉଛି ଖଡ଼ଗପୁର ମସଲା, ଏଥିରେ ଆପଣଙ୍କର ଅଦା ଦେଉଛି ରସୁଣ। ତାପରେ ଏଇଟା ଗୋଟେ ସ୍ପେଶିଆଲ ମସଲା ଯେଉଁଟାକି ତରକାରୀର ବାସ୍ନାଟା ଆଉ ଟେଷ୍ଟଟା ଆହୁରି ଦ୍ୱିଗୁଣିତ କରେ, ଆଉ ନାଁ ହେଲା ଖଡ଼ଗପୁର। ଏବେ କଷିବା, ଯେତେ କଷିବା ସେତେ ଟେଷ୍ଟ ଆମେ ପାଇବା। ଅଳ୍ପ ଟିକେ ଧନିଆ ପାଉଡର୍ ଟିକେ ଜ୍ୟାଦା, ତାପରେ ଆମେ ଆଡ଼୍ କରିବା ଟିକେ ପାଣି। ଚିକେନ୍ ମସଲା ପହଞ୍ଚି ଯାଇଛି, ବହୁତ ସୁନ୍ଦର କଟା ହେଇଛି ଗୁଡ଼ୁଙ୍କ ଦ୍ୱାରା। ତେଲ ଗରମ କଲା ପରେ ଆମେ ଚିନି ପକେଇଦେଲେ, ତେଜପତ୍ର ପକେଇଲେ, ତାପରେ ପିଆଜ ପକେଇଲେ, କଞ୍ଚା ଲଙ୍କା ପକେଇକି ତାକୁ ଭଲସେ କଷିଲେ ବ୍ରାଉନ୍ ହେବା ଯାଏଁ। ତାପରେ ଆମେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ ପକେଇଲେ, ତାପରେ ଯେମିତି ହଳଦୀ
ଲଙ୍କା ଗୁଣ୍ଡ ଧନିଆ ଗୁଣ୍ଡ ସବୁ ପଡ଼ିଲା ପଡ଼ିଲା ପରେ ବର୍ତ୍ତମାନ ତାକୁ କଷିବା ଯେତେ ମସଲାରୁ ତେଲ ନ ବାହାରିଛି। ଆରେ ଏଇଟା କୋଉ ଷ୍ଟାଇଲ ଖାଲି ଆଇଲି ଛେଚି ଛେଚି ଏ ଗଡି ପଇଲି ଚାଲ ଚୁଟା ଛେଚି ଏଇଟା ହେଉଛି ଡାଲଚିନ ଗୁଜୁରାତି ଛେଚା ହେଇଯାଇଛି ମାନେ ଆମେ ନ୍ୟାଚୁରାଲି ଏଇଟା ଗରମ ମସଲାଟା ଆମେ ଏଇଟା ଅଧିକ ଟିକେ ବାସ୍ନା ହେବ ତରବର ହୋଇ କାହିଁକି ଯାଉଛୁ ମାରି ଟିକେ ବ୍ରେକ୍ ନାନି ଯେ ସେ ନା କେ ତାୱା ଗରମ ରୁଟି ସେଟ ତାୱା ଗରମ ରୁଟି ସେଟ।